ନମସ୍କାର, ଜୟ ଶ୍ରୀରାମ। ଏଇଟା ଶନିବାରର ସକାଳ ଆଉ ଯେହେତୁ ଏଇଟା ଗୋଟେ ଲଙ୍ଗ୍ ୱିକେଣ୍ଡ ଥିଲା, ତ ଆରାମସେ ଆଜି ଶନିବାର ସକାଳୁ ସକାଳୁ ଉଠିକିନା ନିଜ ପାଇଁ ଟିକେ ସମୟ ବାହାର କରିଥିଲି। ଦେଖନ୍ତୁ, ନିଜ ପାଇଁ ସମୟ ବାହାର କରିବା ଆଉ ରିଲାକ୍ସ ହେଇ ବସିବା ସବୁଠୁ ବଡ଼ ମେଡ଼ିଟେସନ୍। ଆଉ ଆଷ୍ଟ୍ରୋଲୋଜିରେ କୁହାଯାଏ, ଯେତେବେଳେ ଆପଣ ନିଜ ପାଇଁ ସମୟ ବାହାର କରନ୍ତି, ସେତେବେଳେ ଆପଣ ଆପଣଙ୍କର ଜୁପିଟରକୁ, ମାନେ ଆପଣ ଆପଣଙ୍କର ଲଗ୍ନକୁ ଶାନ୍ତ କରନ୍ତି। ଆଜି ଯେହେତୁ ଏଇଠି ସମୟଟା ଟିକେ ଅଲଗା, କାରଣ ଏଇଟା ହେଉଛି ପିରିୟଡ଼୍ସର ଟାଇମ୍, ତେଣୁ ପୂଜା ପାଠରେ ଟିକେ ବିରାମ। ଆଉ ତାପରେ ଏଇଠି ମୁଁ ସକାଳୁ ସକାଳୁ ଚାହା ବନେଇଥିଲି ଆଉ ତାପରେ ନେଲ୍ ପେଣ୍ଟ ଲଗେଇଲି। ମୋତେ ଏଇ ସମୟରେ ଭଲ ଲାଗେ ନିଜ ପାଇଁ କିଛି କରିବାକୁ। ସବୁବେଳେ ମୁଁ ଆପଣମାନଙ୍କୁ କହେ ଆଷ୍ଟ୍ରୋଲୋଜି କନସଲଟେନ୍ସି ବେଳେ କି ଶୁକ୍ରକୁ ଅପଲିଫ୍ଟ କରିବାକୁ ହେଲେ ମି ଟାଇମ୍ ଆଉ ଭଲ କପଡ଼ା, ଭଲ ଭାବରେ ସଜେଇ ହେଇ ରହିବା ବହୁତ ଦରକାର। ବ୍ଲିଙ୍କିଟ୍ରୁ କିଛିଟା ପରିବାପତ୍ର ମଗେଇ ଦେଇଥିଲି, କାରଣ ବିଲକୁଲ ବି ସମୟ ହେଉନି ମାର୍କେଟରୁ ଯାଇକି ପରିବା ଆଣିବାକୁ। ତାପରେ ଏଇଠି ମୋର ମୁଡ଼୍ ବିଲକୁଲ ହିଁ ଅଲଗା ଥିଲା। ଶୋଇକି ଆରାମସେ ରାମ ନାମ ଜପ କରୁଥିଲି। ଆଉ ହଁ, ପିରିୟଡ଼୍ସ ବେଳେ ନାମ ଜପ କରାଯାଇପାରିବ। ସ୍ୱାମୀ ଆସିଯାଇଥିଲେ ବୁଲିବାଲିକିନା। ଯେହେତୁ ସ୍ୟାଟରଡ଼େ ଥିଲା, ତାଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେ ବାହାରକୁ ଯାଇଥିଲେ। ଯେତେ ମନା କଲେ ବି ସେ ମାନନ୍ତିନି ଆଉ ତାଙ୍କୁ ଲାଗେ କି ପିରିୟଡ଼୍ସ ଟାଇମ୍ରେ ଗୋଡ଼ରେ ଏମିତି ମସାଜ କଲେ ମୋତେ ରିଲାକ୍ସ ମିଳିବ। କିନ୍ତୁ ମୁଁ ତାଙ୍କୁ ବହୁତ ବାର ମନା କରିଛି କି ପ୍ଲିଜ୍ ଏମିତି କରନା, ହେଲେ ତାଙ୍କର ଭଲ ପାଇବା ସେ ଏମିତି ସାବ୍ୟସ୍ତ କରନ୍ତି। ଏଇଠି ବନାଇକି ରଖାଯାଇଥିଲା ପଣସ ତରକାରୀ ଆଉ ତାପରେ ଏଇଠି ମଟର ପଲାଉ। ହଁ, ଆଜିକାଲି ମୁଁ ଖାଇବା ବନଉନି, କାହିଁକିନା ଯେହେତୁ ସମୟର ଅଭାବ, ତେଣୁ କୁକ୍ ହାତରେ ଖାଇବା ଖାଇବାକୁ ପଡ଼ୁଛି। କିନ୍ତୁ ସତରେ ସେ ଭଲ ଖାଇବା ବନେଇଥିଲା। ଆଉ ତାପରେ ମୋ ହଜବେଣ୍ଡଙ୍କ ରେକମେଣ୍ଡେସନରେ ଆମେ ଦୁଇ ଜଣଙ୍କ ଯାକ ଚାଲିଲୁ ଟିକେ ଇଭିନିଂ ତ ନୁହଁ, ନାଇଟ୍ ୱାକ୍। ଆଉ ୱେଦର୍ ବହୁତ ଭଲ ଥିଲା। ଆଜିର ବ୍ଲଗ୍ଟା